ଏକାମ୍ରହାଟ ପେଟପୂଜା ହୋଟେଲରେ କିଛିଦିନ ତଳେ ହୋଇଥିବା ଗଣ୍ଡଗୋଳ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ଖାରବେଳ ନଗର ପୋଲିସ। ସୂଚନା ମୁତାବକ କିଛିଦିନ ତଳେ ଭୁବନେଶ୍ୱର ଏକାମ୍ରହାଟ ପେଟପୂଜା ହୋଟେଲରେ ଅଭିଯୋଗକାରୀ ଆଉ ତାଙ୍କର ଜଣେ ବନ୍ଧୁଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ପାଇଁ ଯାଇଥିଲେ ଆଉ ଖାଇସାରି ଉଠିବା ସମୟରେ ଅଭିଯୋଗକାରୀଙ୍କ ଗୋଡ଼ ବାଜି ଯାଇଥିଲା। ତେବେ ଗୋଡ଼ ବାଜିବା କଥାକୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ସେଠାରେ ଥିବା ଚେୟାରରେ ଅତି ନୃଶଂସ ଭାବେ ମୁଣ୍ଡକୁ ଆଘାତ ଦିଆଯାଇଥିଲା ଆଉ ଯାହାଫଳରେ ଘଟଣାସ୍ଥଳରେ ପ୍ରଚୁର ରକ୍ତସ୍ରାବ ହେବା ଫଳରେ ଜଣେ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ଘରୋଇ ହସ୍ପିଟାଲରେ ଆଡମିସନ୍ ବି କରାଯାଇଥିଲା। ତେବେ ଘଟଣା ସ୍ଥାନରେ ଏକ ପ୍ରକାରର ଭୟ ବାତାବରଣ ସୃଷ୍ଟି ହୋଇଥିଲା। କେଦାର ସ୍ୱାଇଁଙ୍କ ନାଁରେ ପୂର୍ବରୁ ଶହୀଦନଗର ଥାନାରେ ଅପରାଧିକ ମାମଲା ବି ରହିଛି। ଏମାନେ ଜନସାଧାରଣ ସ୍ଥାନରେ ଆତଙ୍କ ଖେଳାଉଛନ୍ତି, ସାଧାରଣ ଲୋକମାନେ ପରିବାର ନେଇ ଯିବା ପାଇଁ ବି ଭୟ କରୁଛନ୍ତି। ତେବେ ଅନେକ ଭଦ୍ରଲୋକ ଏମାନଙ୍କ ପାଇଁ ହଇରାଣ ହେଉଥିବା କଥା ମଧ୍ୟ ଆଗରୁ ଅଭିଯୋଗ ହୋଇଥିଲା। ପୂର୍ବରୁ ଏଭଳି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଦୁର୍ଦ୍ଦାନ୍ତ ଅପରାଧୀ କେଦାର ସ୍ୱାଇଁ ଆଉ ସହଯୋଗୀ ବଟକୃଷ୍ଣ ନାୟକଙ୍କୁ ଗିରଫ କରିସାରିଛି ଖାରବେଳ ନଗର ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରଦୀନ ଟିଭି।